ଓଡ଼ିଶା ରାଜ୍ୟ ବିଦ୍ୟୁତ୍ କର୍ମଚାରୀ ସଂଘ ପକ୍ଷରୁ ଦକ୍ଷିଣାଞ୍ଚଳ ଶାଖା ପକ୍ଷରୁ ବିଭିନ୍ନ ଦାବି ନେଇ ଏକ ବିରାଟ ଶୋଭାଯାତ୍ରା କୋମାପଲ୍ଲୀ ଭେଣ୍ଡିଂ ଜୋନ୍ଠାରୁ ଆରମ୍ଭ କରି TPSODL ମୁଖ୍ୟ କାର୍ଯ୍ୟାଳୟ ପର୍ଯ୍ୟନ୍ତ କରାଯାଇଥିଲା। ଟାଟା କମ୍ପାନୀ ବିତରଣ କମ୍ପାନୀଗୁଡ଼ିକୁ ଅଧିଗ୍ରହଣ କରିଲେ। ପୂର୍ବରୁ କୌଣସି କର୍ମଚାରୀ ସଂଗଠନ ନ କରିବା ଦ୍ୱାରା ଆଜି ସର୍ବସାଧାରଣ ଏବଂ କର୍ମଚାରୀଙ୍କ ମଧ୍ୟରେ ବ୍ୟାପକ ସମସ୍ୟା ସୃଷ୍ଟି ଲାଗିଛି। ଟାଟା କମ୍ପାନୀ ଆସିବା ପୂର୍ବରୁ ଯେଉଁ କର୍ମଚାରୀମାନେ ଦୀର୍ଘ ଦିନ ଧରି କାର୍ଯ୍ୟ କରୁଥିଲେ ସେମାନଙ୍କୁ ଟାଟା କମ୍ପାନୀ ନିଯୁକ୍ତି ଦେବା ସହ ତାଙ୍କର ବରିଷ୍ଠତା ପ୍ରଦାନ କରିବା ନେଇ ସଂଘ ପକ୍ଷରୁ ଦାବି କରାଯାଇଥିଲା। ଏଥିରେ ମୁଖ୍ୟ ସଭାପତି ଦୀନବନ୍ଧୁ ମହାନ୍ତିଙ୍କ ବହୁ କର୍ମଚାରୀ ଉପସ୍ଥିତ ରହିଥିଲେ। ବ୍ରହ୍ମପୁରରୁ ଲୋଡ଼କିଶୋର ପାତ୍ରଙ୍କ ରିପୋର୍ଟ, ରିଓ ନ୍ୟୁଜ୍।